ଜନସାଧାରଣ ବୁଝି ସାରିଲେଣି, ସାଧାରଣ ଜନତା ବୁଝି ସାରିଲେଣି, ଏ ବିଜେପି ବିଜେଡ଼ି ଗୋଟେ, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ବିଜେଡ଼ି ବିଜେପି ଯେ ବିଜେପି 1200 ସିଟ୍ ନଉ, ଆପଣଙ୍କର 300 ସିଟ୍ ବିଜେଡ଼ି ନଉ, ତାଙ୍କ ଭିତରେ ଭିତରେ ବୁଝାମଣା ହେଇଯାଇଛି। ମୁଁ ଭାବୁନି, ଆମେ ତ ଯେତେ ଭାବୁଛୁ ମୁଁ ତାଙ୍କ ଭିତରେ ଆଲୋଚନା ହେଇଛି, ବିଜେପି ବିଜେଡ଼ି ଭିତରେ ଆଲୋଚନା ହେଇଛି ଯେ ବାଲେଶ୍ୱର ଯାହାର ଯେଉଁ ସିଟ୍ଟା ଥିଲା ଆମେ ନେବା, କଂଗ୍ରେସକୁ ପୁରେଇ ଦେବା, ଏଇଟା ତାଙ୍କର ଆଲୋଚନା। କଂଗ୍ରେସ ଯଦି ନ ଜିତିବ ବିଜେପି ଜିତିବ, କିଏ ମୁଁ କାହିଁ କହିବି ବିଜେପି ଜିତିବ ବୋଲି, କଂଗ୍ରେସ ଜିତିବ, କାରଣ ଲୋକ ଜାଣିସାରିଲେଣି ଯେ ବିଜେପି ବିଜେଡ଼ି ଭିତିରିଆ ସଲାସୁତୁରା ହେଇଛନ୍ତି। ଗୋଟେ ହାଇଲି ଏଜୁକେଟେଡ଼ ଲେଡ଼ି, ସେ ଲେଡ଼ି ହେଉଛନ୍ତି ବାଲେଶ୍ୱର ଜନ୍ମ, ବାଲେଶ୍ୱରରେ ପାଠ ପଢ଼ିଛନ୍ତି, ବାଲେଶ୍ୱର କର ଫ୍ୟାମିଲି ଘର ଝିଅ, ଯେଉଁଟାକି ଆପଣଙ୍କର ବାରବାଟୀରେ ଯାହାର ଯାହା ନାମରେ ନାମିତ ହୋଇଛି ମାର୍କେଟ,